ମା, ବୋଉର ଫୋନ୍ ଆସିଥିଲା। ମୁଁ ବହୁତ ଦିନ ହେବ ମୁଁ ଘରକୁ ଯାଇନି, ମୁଁ କିଛି ଦିନ ପାଇଁ ଆମ ଘରକୁ ଯିବି। ପୁଣି ହେଇଗଲା ବାପଘର ବାପଘର। ତୋର କଣ ଘର ପରିବାର ନାହିଁ ନା କଣ? ମୋ ଦ୍ୱାରା ଏ କାମ ଧନ୍ଦା ହବନି। ତୋର ଯଦି ଏତେ ବାପଘର ତୋର କଥା ମନେ ପଡୁଥିଲା, ବାହା କାହିଁ ହଉଥିଲୁ? ସେଇଠି ରହିଗଲୁନି। ମା। ଆରେ ରିମା, ଆ ବସ ବସ। ଝିଅ, ତୁ ଏତେ ଦିନ ପରେ ଆସିଲୁ, ତୋର କଣ ଏଇ ବୁଢୀ ମାଟା କଥା ଟିକେ ବି ମନେ ପଡୁନି? କରିବି ମା, ମୋ ଶାଶୁ ମତେ ଆସିବାକୁ ହିଁ ଦଉନାହାନ୍ତି। କହୁଛନ୍ତି ତୁ ଯଦି ପଳେଇବୁ, ଘରର ଏତେ କାମ କିଏ କରିବ? ଏ ବୋହୂ ମାନେ ଘରକୁ ଆସିଲା ପରେ ଶାଶୁ ମାନଙ୍କର କଣ କେଜାଣି ହେଇଯାଉଛି। କଣ 10 ଦିନ ଯଦି ଘରର କାମ ସବାଳ ନେବେ, କଣ ହାତ ଗୋଡ ତାଙ୍କ ଛିଡି ପଡୁଛି? ମା, ତମେ ବି ତ ସେଇଆ କରୁଛ ନା? ତୋ କହିବାର ମାନେ କଣ? ମା, ଭାଉଜ ବି ତାଙ୍କ ବାପ ଘରକୁ ବହୁତ ଦିନ ହେଲା ଯାଇନାହାନ୍ତି। ତାହେଲେ ତାଙ୍କର ବି ତ ବାପା ଘର କଥା ମନେ ପଡୁଥିବ ନା? ତାହେଲେ ତାଙ୍କୁ କାହିଁ ତମେ ଛାଡୁନ? ମା, ତମେ ଶାଶୁ ନଜରରେ ନୁହେଁ, ମା ନଜରରେ ଦେଖ। ସେ ମୋ ବୋଉ ତାଙ୍କ ମା ବାପାଙ୍କୁ ଛାଡିକି ଏଠିକି ଆସିଛନ୍ତି ନା? କଣ ଝିଅ ତା ମାଆକୁ ଭଲ ଶିକ୍ଷା ଦେଲା? କମେଣ୍ଟରେ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ।